असोसिएट स्पॉन्सर जे आंटी जेम्स एंड ज्वेलरी जागमोरा भुवनेश्वर। जय जगन्नाथ। रोकठोक आपण को स्वागत करछि मु दुर्गाशीष। गणतंत्र रा मूल मंत्र हेउछि बहुमत। एडी भिन्न मत रहिबो एवं भिन्न मत को सम्मान दवा ही हेउछि गणतंत्र। किंतु मु आज दुईटा केस स्टडी आपण को देखाउछि। गोटे मुख्यमंत्री बारीपदा गस्त बेले जेतेबेले विरोध प्रदर्शन करूथिले सेतेबेले बीजेडी कर्मी अटैक कले बीजेपी आउ जेएमएम कर्मी को उपरे। ସେପଟେ ବଡ଼ମ୍ବା ନରସିଂହପୁରରେ ବି ଯେତେବେଳେ ପ୍ରତିବାଦ କରୁଥିଲେ ମହିଳାମାନେ ଏବଂ ପୁରୁଷମାନେ ତାଙ୍କ ଉପରେ ଆକ୍ରମଣ ହେଇଛି। ଏ ଭିଜୁଆଲ ଆପଣ ଦେଖନ୍ତୁ ସ୍କ୍ରିନ୍ରେ, ଦୁଇଟା ସ୍କ୍ରିନ୍ରେ, ଗୋଟେ ବାରିପଦାର, ଗୋଟେ ହେଉଛି ବଡ଼ମ୍ବା ନରସିଂହପୁର। ବଡ଼ କଥା ହେଉଛି ଯେ ଗଣତନ୍ତ୍ରର ଯେଉଁଟା ବିୟୁଟି ଅଫ୍ ଡେମୋକ୍ରାସି ଆମ ଦେଶରେ ସେଇଟା ହେଉଛି ଭିନ୍ନ ମତ, ବହୁମତ, ଗୋଟେ ମତ ନୁହଁ ଏବଂ ଏକୋଇଶ ବର୍ଷର ଶାସନର ମାନେ ନୁହଁ ଯେ ଏକଛତ୍ରବାଦ ଏବଂ ବିଜେଡ଼ିର ଯେଉଁ ଏକଛତ୍ରବାଦ ଏବଂ କଥା କଥାକେ ଯିଏ ପ୍ରତିବାଦ କରିବ, ଯିଏ ଭିନ୍ନ ମତ ରଖି କରିବ ତା ଉପରେ ଆକ୍ରମଣ। ବଡ଼ ଏକ୍ଜାମ୍ପଲ ଆପଣଙ୍କର ମନେଥିବ ରାୟଗଡ଼ାରେ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ, କେନ୍ଦ୍ରାପଡ଼ାରେ ବୈଜନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଉପରେ ବରଗଡ଼ରେ ଆକ୍ରମଣ, ତା ସହିତ ମନମୁଣ୍ଡାରେ ପ୍ରଶାନ୍ତ ଜଗଦେବ, ଚିଲିକା ଏବଂ ଏମିତି ଅନେକ ଘଟଣା। ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି ଯେ ପ୍ରତିବାଦ କଲେ ଭିନ୍ନ ମତ ରଖିଲେ କେମିତି ରିଆକ୍ଟ କରନ୍ତି। ଡିବେଟ୍ ଆରମ୍ଭ କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୋ ସହିତ ରହିବେ ବିଜେପି ବିଧାୟକ ଶ୍ରୀଯୁକ୍ତ ବୁଧାନ ମୁର୍ମୁ, ମୋ ସହିତ ରହିବେ ଜେଏମ୍ଏମ୍ର ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଶିବାଜୀ ମୌଲିକ, ଏବଂ ମୋ ସହିତ ରହିବେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡ଼ାମ ହରପ୍ରିୟା ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବୁଧାନ ବାବୁ, ଆଜି କ'ଣ ହେଲା, କାହିଁକି ଏତେ ରକ୍ତମୁଖା ହୋଇଗଲେ ଆଉ ବାଡ଼େଇବା ପାଇଁ ଆକ୍ରମଣ କଲେ ଆପଣମାନଙ୍କ ଉପରେ? ବୁଧାନ ବାବୁ ଦେଖନ୍ତୁ, ନମସ୍କାର। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ବାରିପଦା ପଡ଼ିଆରେ, କିନ୍ତୁ ସେ ଏଣୁ ଟେକ୍ଅପ୍ କଲାପରେ, ହେଲିକପ୍ଟର ଟେକ୍ଅପ୍ କଲାପରେ ବିଜେଡ଼ିର ଯେଉଁ ଗୁଣ୍ଡା କର୍ମୀ ଗୁଡ଼ାକ ଥିଲେ ଆମ କର୍ମୀମାନଙ୍କୁ ଆଗରୁ ଟାର୍ଗେଟ୍ କରିଥିଲେ ବୋଧେ, କିନ୍ତୁ ସେତେବେଳକୁ ସୁଯୋଗ ନେଇକି ଗୋଡ଼େଇ ଗୋଡ଼େଇ ତାଙ୍କୁ ଯେଉଁ ମାନେ ପଶୁ ପରି ତାକୁ ପିଟାପିଟି କରିଛନ୍ତି, ମାରିଛନ୍ତି ଏବଂ ରକ୍ତାକ୍ତ କରିଦେଇଛନ୍ତି ଏବଂ ତିନି ଜଣ ହସ୍ପିଟାଲାଇଜ୍ ହେଇଛନ୍ତି ଆମର ବିଜେପିର, ଏଇଟା ଅତି ନିନ୍ଦନୀୟ କଥା। କିଛି ଯେମିତି ମେଜର୍ ଇସ୍ୟୁ ନଥିଲା, ଜଷ୍ଟ ସେମାନେ ମାନେ ମୁଖ୍ୟମନ୍ତ୍ରୀ ପଳେଇଲା ପରେ ଏମାନେ ଟିକିଏ ବ୍ଲାକ୍ କନାଗୁଡ଼ାକୁ ଧରିଥିଲେ, ସେଇଟାକୁ ଦେଖିକି ଏମାନେ ବିଜେଡ଼ିର ପ୍ରି ପ୍ଲାନ୍ ଥିଲା ବୋଧେ ତାକୁ ଗୋଡ଼େଇକି ପିଟିଛନ୍ତି। ମାନେ ଗଣତନ୍ତ୍ରରେ କେହି ପ୍ରତିବାଦ କରିବେନି, କେହି କଳାକନା ଦେଖେଇବେନି। ହରପ୍ରିୟା ମ୍ୟାଡ଼ାମ, ଆପଣଙ୍କ ସହିତ କ'ଣ ହେଲା? ଆପଣ ଭଦ୍ରକର, ଆପଣ ମୟୂରଭଞ୍ଜ ବାରିପଦା ଯାଉଥିଲେ, କ'ଣ ଘଟିଲା? ଯାନ୍ତ୍ରିକ ତ୍ରୁଟି ରହୁଛି ମ୍ୟାଡ଼ାମ, ଆପଣଙ୍କର ଅଡ଼ିଓ ମୋତେ ଶୁଭୁନି, ମୁଁ ଆସିବି ଆପଣଙ୍କ ସହିତ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ରିଆକ୍ସନ୍ ନେବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶିବାଜୀ ମୌଲିକ। ଗଣତନ୍ତ୍ରରେ ଯାହାର ସବୁ ସମସ୍ତଙ୍କର ଭିନ୍ନ ମତ ରଖିବାର ହକ୍ ଅଛି, ଅଧିକାର ଅଛି, ଜେଏମ୍ଏମ୍ ହେଉ ବାମ ଦଳ ହୁଅନ୍ତୁ ସମସ୍ତେ ରଖିବେ ତାଙ୍କ ମତ। ଶ୍ରୀଯୁକ୍ତ ମୌଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଏଇ ଯେଉଁ ଘଟଣା ଘଟିଲା, ଜେଏମ୍ଏମ୍ ଆଉ ବିଜେପି କର୍ମୀଙ୍କ ଉପରେ ଆଟାକ୍ ହେଲା କାହିଁକି? ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ଯେଉଁ ମୁଁ କେସ୍ ଷ୍ଟଡି ଆପଣଙ୍କୁ ଦେଖାଇଲି, ଆପଣ ରାଜ୍ୟ ରାଜନୀତିକୁ ବହୁ ବର୍ଷ ଧରି ପାଖରୁ ଦେଖିଛନ୍ତି ଏବଂ ଗଣତନ୍ତ୍ରକୁ ଅତି ଭଲ ଭାବେ ଆପଣ ଜାଣିଛନ୍ତି, ଡେମୋକ୍ରେସି ଏବଂ ଗଣତନ୍ତ୍ର ଏବଂ ରାଜନୀତି। ଏଇ ଯେଉଁ କଥା ଆସୁଛି, ଯଦି ଭିନ୍ନ ମତ ପ୍ରକାଶ ପାଇବ, ଯଦି ପ୍ରତିବାଦ କରିବେ, ତାହେଲେ ଗୋଡ଼େଇ ଗୋଡ଼େଇ ପିଟା ହେବ? ଆପଣ ଯାହା ଗଣତନ୍ତ୍ର କଥା ବର୍ତ୍ତମାନ କହୁଥିଲେ, ମୁଁ ସେ ଗଣତନ୍ତ୍ରରୁ ମୋର ଉତ୍ତର ଆରମ୍ଭ କରୁଛି। ଆଜ୍ଞା ସାର୍, ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବା ଜନସାଧାରଣଙ୍କର ଅଧିକାର। ଆଜ୍ଞା। ଏବଂ ପ୍ରତିବାଦକୁ ସେଇଥିପାଇଁ ନିୟମ ଅନୁସାରେ ପ୍ରୋତ୍ସାହନ ମଧ୍ୟ ଦିଆଯାଏ, କାହିଁକିନା ଗଣତନ୍ତ୍ରରେ ଆପଣ ଯଦି ପ୍ରତିବାଦ ନ କରୁଛନ୍ତି, ଗଣତନ୍ତ୍ର ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଆପଣା ଛାଏଁ, କେହି କରିବା ଦରକାର ନାହିଁ, ଆପଣା ଛାଏଁ ସ୍ୱେଚ୍ଛାଚାରିତାରେ ପରିଣତ ହୋଇଯିବ। କରେକ୍ଟ ସାର୍।
ଆପଣଙ୍କର ମନେ ଥିବ ଦୁଇ ଦିନ ତଳେ ସୁପ୍ରିମକୋର୍ଟ ଏଇ ଯେଉଁ ଚାଷୀମାନେ ଯେଉଁ ପ୍ରତିବାଦ କରୁଛନ୍ତି ଦିଲ୍ଲୀ ବର୍ଡ଼ରରେ ସେହି ସମ୍ପର୍କରେ ଏକ ରାୟ ଦେଇକରି ସୁପ୍ରିମକୋର୍ଟ କ'ଣ କହିଲେ, ସୁପ୍ରିମକୋର୍ଟ କହିଲେ ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି, ମାନେ ସାମ୍ବିଧାନିକ ଅଧିକାର ଅଛି ଗଣତନ୍ତ୍ରରେ ପ୍ରତିବାଦ କରିବାର, କିନ୍ତୁ ଭାୟୋଲେନ୍ସର ସ୍ଥାନ ନାହିଁ। ଏକଥା ସତ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ଭାୟୋଲେନ୍ସର ସ୍ଥାନ ନାହିଁ। ଏବଂ ଆମେ ଯଦି ପ୍ରତିବାଦକୁ ଯଦି ତିର୍ଯ୍ୟକ ଦୃଷ୍ଟିରେ ଦେଖିବେ ଆପଣ, ଯେ ପ୍ରତିବାଦ କାହାରିକୁ ହଇରାଣ କରେନି କେବେ, ପ୍ରତିବାଦ କାହାର ଅନିଷ୍ଟ କରେନି କେବେ। ପ୍ରତିବାଦ ହେଉଛି ସରକାରରେ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ଦିଷ୍ଟ। ପ୍ରତିବାଦ ହେଲେ ହିଁ ସରକାର ନିଜର କେଉଁଠି ଭୁଲ ଭଟକା ଯଦି ବା କିଛି ଥିବ, ଅଜାଣତରେ ବି ଅନେକ ସମୟରେ କାମ କରୁ କରୁ ଭୁଲ ଭଟକା ହେଇଯାଏ, ପ୍ରତିବାଦ ହେଲେ ହିଁ ଡିସେଣ୍ଟିଂ ଭଏସ୍ ଯାହା କହନ୍ତି ସେତିକ ଉଠିଲେ ହିଁ ସେ ଆପଣା ଛାଏ ସଜାଡ଼ି ହେଇଯାଏ। ଆଜ୍ଞା ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଯେଉଁ ପ୍ରତିବାଦ କଥା ଆପଣ କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହେଉ ବା ଅନ୍ୟ ଯେଉଁ ମନ୍ତ୍ରୀଙ୍କ ଗସ୍ତ ବେଳେ ହେଉ, ପ୍ରତିବାଦ ତ ଆଉ କ'ଣ, ପ୍ରତିବାଦ ଯେତେବେଳେ ହେଉଥିଲା ତାକୁ ଏଭଳି ଭାବରେ ଆଟାକ୍ କରିବା ସେ ପ୍ରତିବାଦ ଯେଉଁମାନେ ପ୍ରତିବାଦକାରୀଙ୍କ ଉପରେ, ଇଏ ତ ଗଣତନ୍ତ୍ରରେ କେଉଁଠି ଏ ନିୟମ ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ ଦେଖନ୍ତୁ, ପ୍ରତିବାଦ କଲେ କ'ଣ ହେବ, ଓଡ଼ିଶାରେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ଶାସନ 21 ବର୍ଷ ହେଲାଣି ଚାଲିଛି, ଓଡ଼ିଶାରେ ବିରୋଧୀ କହିଲେ କିଛି ନାହିଁ। ଆଜ୍ଞା, ବିଜେପି ବି ଏମିତି କିଛି ଗୋଟେ ବଳଶାଳୀ ବିରୋଧୀ ଦଳ ଭିତରେ ଦଳ ନେଇକିରି ନାହିଁ, କଂଗ୍ରେସ ତ ଆହୁରି ତଳେ ଅଛି, ତେଣୁ ସେମାନେ ମିଶିକିରି ମଧ୍ୟ ପ୍ରତିବାଦ କଲେ ସରକାରଙ୍କର ତ କିଛି କ୍ଷତି ହେବାର ନାହିଁ, ସରକାର ତ କ୍ଷମତାରୁ ଯିବାର ନାହିଁ। ଏବଂ ଯାହା ବର୍ଷ ବର୍ଷ ଧରି ମଧ୍ୟ ଦେଖାଯାଉଛି, ଯେତେ ଦୁର୍ନୀତି ଅଭିଯୋଗ ଆଉ ଇମୋରାଲ ଆକ୍ଟିଭିଟିଜ୍ ଅଭିଯୋଗ ଆସିଲେ ମଧ୍ୟ ସରକାରଙ୍କ ଉପରେ ତ ରାଜନୈତିକ ଦୃଷ୍ଟିକୋଣରୁ କିଛି ପ୍ରଭାବ ପଡ଼ୁନି, ବରଂ ସରକାର ଅଧିକରୁ ଅଧିକ, ମାନେ ବିଜେଡ଼ି ଦଳ ଅଧିକରୁ ଅଧିକ ଭୋଟ୍ ପାଉଛି। ତେଣୁ ଯେତେବେଳେ ଏମିତିଆ ସ୍ଥିତି ଓଡ଼ିଶାରେ ଅଛି, ତାହେଲେ ପ୍ରତିବାଦକୁ ହିଂସା ଦ୍ୱାରା ଦବାଇ ଦେବା ପାଇଁ, ମାଡ଼ଗୋଳ କରି ଦବାଇ ଦେବା ପାଇଁ କାହିଁକି ଏ ପ୍ରୟାସ? ଓକେ, ଇଏ ବଡ଼ କଥା, ସୁକ୍ତ ସତ୍ପଦୀ ଯେଉଁ କଥା କହୁଛନ୍ତି ଯେ କାହିଁକି ଏ ପ୍ରୟାସ, ପ୍ରତିବାଦ ହେବ, ପ୍ରତିବାଦ ଗଣତନ୍ତ୍ରକୁ ସୁଦୃଢ଼ କରେ, ଭିନ୍ନ ମତ ଆସେ, କିନ୍ତୁ ତାକୁ ଚାପି ଦେବା ପାଇଁ ହିଂସା କ'ଣ ମାଧ୍ୟମ? ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ହରପ୍ରିୟା ମ୍ୟାଡ଼ମ୍, ଆପଣଙ୍କ ସହିତ କ'ଣ ଘଟିଲା? ମୋ ସହିତ ଦୁର୍ଗାଶିଷ ଭାଇ, ମୁଁ ଯାଉଥିଲି ବାରିପଦା, ମୋତେ ବାରିପଦା ଏଣ୍ଟ୍ରି କରିବା ପୂର୍ବରୁ ମୋ ଗାଡ଼ି ନମ୍ବର ଟ୍ରାକ୍ କରି ମୋତେ ପୋଲିସ ମାନେ ଜବରଦସ୍ତି ଅଟକେଇ ୟୁଆର୍ ଅଣ୍ଡର ଅରେଷ୍ଟ କହିଲେ। ମୁଁ ପଚାରିବାର ରିଜିନ୍ କ'ଣ, ମୋତେ କାହିଁକି ଆପଣମାନେ ଅଟକାଉଛନ୍ତି, ମୋତେ କିଛି ରିଜିନ୍ ନ କହି ତାଙ୍କ ଗାଡ଼ିରେ ବସିବାକୁ ବାଧ୍ୟ କଲେ। ତାପରେ ଗୋଟେ କଥା, ଗଣତନ୍ତ୍ରରେ ଦୁର୍ଗାଶିଷ ଭାଇ ପ୍ରତିବାଦର ମୁଖ୍ୟ ଭୂମିକା ଅଛି, ଆମେମାନେ ପ୍ରତିବାଦ କରିପାରିବୁ। ଆଉ ମୁଖ୍ୟ କଥା ହେଲା, ଯାହାକି ଓଡ଼ିଶାରେ ବିରୋଧୀ ଦଳ ହିସାବରେ ସେ ତାର ଭୂମିକା ପ୍ରତିବାଦ କରିବ, ବିଜେପି ତାର ପ୍ରତିବାଦ କରିବ, ଯାହାକି ଆଜି ଆମ ଭଦ୍ରକରୁ କିଛି ବିଜେପିର ନିରୀହ କାର୍ଯ୍ୟକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ଯାଇଥିଲେ। ମ୍ୟାଡ଼ାମ୍ ଟିକେ ଅଟକେଇବି ଆପଣଙ୍କର, ମୁଁ ଭିଡ଼ିଓ ଦେଖୁଥିଲି ଫେସବୁକ୍ରେ ଲାଇଭ୍ରେ। ମ୍ୟାଡ଼ାମ୍, ହରପ୍ରିୟା ମ୍ୟାଡ଼ାମ୍, ଆପଣଙ୍କର ମୁଁ ଭିଡ଼ିଓ ଦେଖୁଥିଲି, ଆପଣ ଚାଲି ଚାଲି ଯାଉଥିଲେ, ଆପଣ କ'ଣ ଚଲେଇ ଚଲେଇ ନେଉଥିଲେ, କେତେ ବାଟ ଚଲେଇ ଚଲେଇ ନେଲେ? 3 kilometers ଆରାଉଣ୍ଡ ଦୁର୍ଗାଶିଷ ଭାଇ, ମାନେ ଆପଣଙ୍କୁ ଚଲେଇ ଚଲେଇ ନେଲେ? ଯେତେ ବି ରିଜିନ୍ ପଚାରୁଛି, ଆରେ ରିଜିନ୍ କୁହ ମତେ। ଆଜ୍ଞା ଆଜ୍ଞା ଦୁର୍ଗାଶିଷ ଭାଇ, ତାଙ୍କୁ ରିଜିନ୍ ଯେତେ ପଚାରିଲେ ବି ସେମାନେ ରିଜିନ୍ ବି କହୁନଥିଲେ। ମୁଁ କହିଲି କ'ଣ, ମୁଁ ଆମେ ମୋତେ ଯଦି ପ୍ରତିବାଦ କରିବାର ଥାନ୍ତା, ମୁଁ ମୋ ଟିମ୍ ଭଦ୍ରକ ମହିଳା ମୋର୍ଚ୍ଚାର ପୁରା ଟିମ୍କୁ ନେଇକି ଯାଇକି ପ୍ରତିବାଦ କରିଥାନ୍ତି। ତ ମୋତେ ଏମିତି ରାସ୍ତା ମଝିରେ ଏତେ 30-40 ଜଣ ଭଳି ପୋଲିସ, ସେମାନେ ମୋତେ ଯେମିତି ଭାବରେ ଇନସଲ୍ଟ କଲା ଭଳିଆ କଲେ, ଯେଉଁଟାକି ପୁରା ଆପଣମାନେ ଦେଖିପାରୁଥିବେ ବିଜେଡି ସରକାରର ପୁରା ଗୁଣ୍ଡା ହେଉଛି ପୋଲିସ ସାଜିଛି। ଏ ପୋଲିସ ମାନେ ଜନସାଧାରଣ ମାନଙ୍କ ପାଇଁ ନାହାନ୍ତି, ଏ ପୋଲିସ ମାନେ କେବଳ ନବୀନ ପଟ୍ଟନାୟକଙ୍କର ତାଙ୍କ ସରକାରର ଦୋଷ ତ୍ରୁଟିକୁ ଲୁଚିବାକୁ ଯାଇକି ଦମନ ଲୀଳା କରିବାକୁ ଅଛନ୍ତି। ଓକେ, ଦୋଷ ତ୍ରୁଟିକୁ ଲୁଚିବା ପାଇଁ ପ୍ରତିବାଦ ହେଲେ ଦମନ ଲୀଳା କରୁଛନ୍ତି ଏବଂ ଗୁଣ୍ଡା ସାଜୁଛି ପୋଲିସ, ଇଏ ଅଭିଯୋଗ ଆସୁଛି। ଶିବାଜୀ ବାବୁ, ଜେଏମ୍ଏମ୍ କର୍ମୀ ଆପଣମାନେ ବି ପ୍ରତିବାଦ କରୁଥିଲେ, କ'ଣ ହେଲା, ଆପଣଙ୍କ ଉପରେ ଏମିତି ରକ୍ତ ମୁଖାଇକି କାହିଁକି ଆକ୍ରମଣ କଲେ? ଶିବାଜୀ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? ଶିବାଜୀ ବାବୁ, ଓକେ,
ମୁଁ ଆସିବି ଶ୍ରୀଯୁକ୍ତ ବୁଧାନ ମୁର୍ମୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଗକୁ ତ ପଞ୍ଚାୟତ ନିର୍ବାଚନ ଆସୁଛି, ଆହୁରି ରକ୍ତମୁଖା ହେବେ ସେମାନେ, ପ୍ରତିବାଦ ବିରୋଧକୁ ଆପଣ ସେମାନେ ସହ୍ୟ କରିପାରିବେନି, କେମିତି ମୁକାବିଲା କରିବେ? ଦେଖନ୍ତୁ, ପ୍ରତିବାଦ କରିବାର ଆମର ଅଧିକାର ଅଛି, ଯେକୌଣସି ଅନ୍ୟାୟ ବିରୋଧରେ ଅନୀତି ବିରୋଧରେ ଆମର ପ୍ରତିବାଦ କରିବାର ଅଧିକାର ଅଛି ଗଣତନ୍ତ୍ର ରାଷ୍ଟ୍ରରେ। ଏଠି ଦେଖନ୍ତୁ, ଅଗଷ୍ଟ 15, 2018 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଲଞ୍ଚ କରିଥିଲା, ସେତେବେଳେ ମଧ୍ୟ ଇନାଗ୍ରେଟ୍ କରାଇଥିଲା। ସେଇ ଜିନିଷଟାକୁ ଟିକେ ରୂପାନ୍ତର କରିକି କେବଳ ଆଗରେ ନିଓ ଲଗାଇ ଦେଇଛନ୍ତି, ଏପଟେ ସ୍ମାର୍ଟ ଶବ୍ଦଟା ଲଗାଇ ଦେଇଛନ୍ତି। ସେଇ ଜିନିଷକୁ ସେକେଣ୍ଡ ଟାଇମ୍ ଇନାଗ୍ରେଟ୍ କରିବାର କିଛି ଆବଶ୍ୟକତା ନଥିଲା। ବରଂ ଯେଉଁଟା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଆୟୁଷ୍ମାନ ଭାରତ ଯୋଜନା, ତାକୁ ଲଞ୍ଚ କଲେ ଆହୁରି ବେନିଫିଟ୍ ପାଇଥାନ୍ତେ। ସେଥିପାଇଁ ଆମେ ଡିମାଣ୍ଡ କରୁଥିଲୁ, ଗୋଟେ ଜିନିଷକୁ ବାରମ୍ବାର ଇନାଗ୍ରେଟ୍ କରିବା ଅପେକ୍ଷା ବା ଲଞ୍ଚ କରିବା ଅପେକ୍ଷା ଆୟୁଷ୍ମାନ ଭାରତ ଯୋଜନାକୁ ଲଞ୍ଚ କଲେ ଆହୁରି ଦେଶବାସୀ ଉପକାର ପାଇବେ। ଏଇ ଜିନିଷ ଉପରେ ଆମେ ବହୁତ ଡିମାଣ୍ଡ କରୁଥିଲୁ ଏବଂ ଆମେ ଭାବୁଥିଲୁ ଜେନ୍ୟୁଇନ୍ ଜିନିଷଟା, ଏଇଟାକୁ ଆଧାର କରିକି ଆମେ ପ୍ରତିବାଦ କରୁଥିଲୁ ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରତିବାଦ କରୁଥିଲୁ। କାରଣ ଆମେ ଲିମିଟେଡ୍ ସଂଖ୍ୟାରେ ଅଛୁ ଏବଂ ତାଙ୍କର ଯେଉଁ ଟାଇପ୍ର ପ୍ରି ପ୍ଲାନ୍ ଆରେଞ୍ଜମେଣ୍ଟ ଥିଲା ତା ଅନୁସାରେ ଆମେ ଜଷ୍ଟ ଗୋଟେ ଛୋଟ ଗ୍ରୁପ୍ ନେଇକି ପ୍ରତିବାଦ କରୁଥିଲୁ। ସେ ପ୍ରତିବାଦ ବଦଳରେ ଯେ ଏମାନେ ଅସ୍ତ୍ରଶସ୍ତ୍ର ନେଇକି ଆମକୁ ଆକ୍ରମଣ କରିବେ, ଏଇଟା ଘୋର ଅନ୍ୟାୟ ଜିନିଷ। ଓକେ, ପ୍ରତିବାଦ କରିବାର ଆମର ଅଧିକାର ଅଛି, ପ୍ରତିବାଦର ଅଧିକାର ଅଛି ବିରୋଧୀଙ୍କର, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ହରପ୍ରିୟା ମ୍ୟାଡ଼ାମ, ଯିଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ସେ ମୋର୍ଚ୍ଚା ସହିତ ଯାଉନଥିଲେ ବା ତାଙ୍କ ସହିତ ଆଉ କେହି ନଥିଲେ, ସେ ଏକା ଯାଉଥିଲେ, ତାଙ୍କୁ ଅଟକାଇଲେ, 3-4 କିଲୋମିଟର ଚଲେଇ ଚଲେଇ ନେଲେ ଏବଂ ରିଜିନ୍ ବି ତାଙ୍କୁ କହିଲେନି। ଇଏ ତ ତାଲିବାନୀ ଶାସନ ଭଳିଆ ହୋଇଗଲା। ଶ୍ରୀଯୁକ୍ତ ଶତପଥୀ, ହଁ, ମୁଁ ଆପଣ ଯେଉଁ ଭିଜୁଆଲ୍ସ ଦେଖାଉଛନ୍ତି ତାକୁ ଦେଖିଲା ପରେ ମୁଁ ତ ନିଜକୁ ବିଶ୍ୱାସ କରିପାରୁନି ଯେ ଓଡ଼ିଶାରେ ଏହି ପ୍ରକାର ରାଜନୈତିକ କାର୍ଯ୍ୟକଳାପ ମଧ୍ୟ କରାଯାଇପାରେ। ଓଡ଼ିଶାରେ ପୁଣି ଶାସନ ନଥିବା ଶାସକ ଦଳ ମଧ୍ୟ ଏହି ପ୍ରକାର କାର୍ଯ୍ୟକଳାପ କରିପାରେ, ଯାହା ଆପଣଙ୍କ ଭିଜୁଆଲ୍ରେ ଦେଖାଉଛନ୍ତି। ସେ ଯେଉଁ ପ୍ରତିବାଦକାରୀଙ୍କ ଉପରେ ତାଙ୍କୁ ଗୋଇଠା ମାରୁଛନ୍ତି, କେଉଁଠି ସାର୍ଟ ଚିରିଦେଲେଣି। ଆଉ ଭଦ୍ରମହିଳା ଯାହାଙ୍କୁ ଆପଣ ପଚାରୁଥିଲେ, ସିଏ ତ ଗାଡ଼ିରେ ଯାଉଥିଲେ, ସେଠିକି କ'ଣ ହେଲା? ସେଠି ସେ ତ ଗାଡ଼ିରେ ଯାଉଥିଲେ, କ'ଣ ଅପରାଧ ସେ କଲେ ଯେ ପୋଲିସ ତାଙ୍କୁ ଅଟକାଇଲା ଏବଂ ଅଟକାଇକିରି ଚଲେଇ ଚଲେଇ ତାପରେ ନେଲା, ଯାହା ସେ କହୁଛନ୍ତି? ଏବଂ ମାନେ ୟାକୁ ଦେଖିଲେ ଲାଗିବ ଯେ ବିରୋଧୀ ଯେତେ ଦୁର୍ବଳ ଥିଲେ ମଧ୍ୟ ସାମାନ୍ୟ ଟିକେ ବୋଧେ ପ୍ରତିବାଦର ସ୍ୱର କେଉଁଠି ଉଠିଲେ, ଦୀର୍ଘଦିନ ଯେହେତୁ ଏମାନେ ଶାସନରେ ରହିଲେଣି, କ୍ଷମତା ବହୁ ସମୟରେ ମୁଣ୍ଡକୁ ଚଢ଼ିଯାଏ। ମୁଣ୍ଡକୁ ଚଢ଼ିଗଲା ପରେ ସେମାନେ ଗୋଟିଏ ହେଲେ ବି ପ୍ରତିବାଦର ସ୍ୱର, ବିରୋଧୀ ସ୍ୱର ସେମାନେ ଶୁଣିବାକୁ ନାରାଜ। ଇଏ ହେଉଛି କେବଳ ଭୟ ଯେତେବେଳେ ପଶିଯାଏ ମନ ଭିତରେ, ସବୁଆଡ଼େ ମୋର ଅଛି, ତାପରେ ମଧ୍ୟ ମନ ଭିତରେ ଗୋଟେ ଭୟ ପଶିଯାଏ, ଗୋଟିଏ ବି ପ୍ରତିବାଦର ସ୍ୱର ଉଠିଲେ କାଳେ ମୋତେ ଅସୁବିଧା ସୃଷ୍ଟି କରିବ। ସେଇଥିପାଇଁ ଏସବୁ, ଏ ଯେଉଁ ମାଡ଼ଗୋଳ, କାହାକୁ ଗୋଇଠା ମାରିଲେଣି, କାହାକୁ ଚଳିଲେଣି, ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ପୋଲିସ ମଧ୍ୟ ସେମାନଙ୍କ ସହିତ ମିଶି ପିଟୁଛନ୍ତି। ଆଜ୍ଞା, ସେମାନେ କ'ଣ କରୁଥିଲେ? ଯେଉଁମାନେ ପ୍ରତିବାଦ କରୁଥିଲେ ସେ କ'ଣ, ସେ ଗୋଟେ କଳା କନା ଧରିକିରି ହଲଉଥିବେ, ନହେଲେ ଗୋଟେ ହାତ ଧରି ଫେରିଯା ଏମିତି ଗୋଟେ କ'ଣ କହୁଥିବେ? ଆଉ ତ କିଛି ନାହିଁ ଏଥିରେ, ତାଙ୍କୁ ପିଟିବାରେ କ'ଣ ଅଛି, ଗୋଇଠା ମାରିବାରେ କ'ଣ ଅଛି? ମୁଁ ତ ନିଜେ ବିଶ୍ୱାସ କରିପାରୁନି ନିଜକୁ ଯେ ଓଡ଼ିଶା ଭଳିଆ ରାଜ୍ୟରେ, ଆମେ ସବୁ ଆଗରୁ ଶୁଣିଥିଲୁ ଅନ୍ୟାନ୍ୟ ରାଜ୍ୟରେ ଭାରତରେ ଏଗୁଡ଼ା ସବୁ ଚାଲେ, ଆପଣଙ୍କର ମନେ ଥିବ ଖାରବେଳ ସ୍ୱାଇଁ ଯାଇକି ରାୟଗଡ଼ାରେ ଗୋଟେ ସଭା କରୁଥିଲେ, ଆପଣଙ୍କର ମନେ ଥିବ, ଯାଇକି ସେଠି ଯାଇକି ତାଙ୍କୁ ଚାପୁଡ଼ା ମରା ହେଲା ସଭା ଉପରେ, ଖାରବେଳ ସ୍ୱାଇଁ ସଭା କରୁଥିଲେ। ଆପଣଙ୍କର ମନେ ଥିବ ସନ୍ତୋଷ ଗଙ୍ଗୱାର ଆସିଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହେଲା ବରଗଡ଼ରେ, ବୈଜୟନ୍ତ ପଣ୍ଡାଙ୍କ ଉପରେ ଚପଲ ମାଡ଼ ହେଇକି ତାଙ୍କୁ ବି ମାଡ଼ ହେଇଥିଲା। ଏସବୁ ଘଟଣା ଯେଉଁ ଆସୁଛି, ଏବଂ ପ୍ରଶାନ୍ତ ଜଗଦେବ ମନମୁଣ୍ଡାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ଚିଲିକାରେ ବାଲୁଗାଁରେ ଜଣେ ବିଜେପି କର୍ମୀଙ୍କୁ ସମସ୍ତଙ୍କ ରାସ୍ତା ସାମ୍ନାରେ ପିଟିଲେ, ଏସବୁ ଘଟଣାରେ ପୁଲିସ ବି ନିରବଦଷ୍ଟା, ଯେମିତିକି ଏଜେଣ୍ଟ ହେଉଛି, କିଛି ଆକ୍ସନ ବି ହେଉନି। ଶ୍ରୀଯୁକ୍ତ ଶତପଥୀ, ହଁ, ଆମେ ତ ଆପଣଙ୍କର ଭିଜୁଆଲ୍ସ ଯାହା ଦେଖାଉଛନ୍ତି ସେଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ବି ସେମାନଙ୍କ ସହିତ ମିଶି ପିଟିବାରେ ଲାଗିଛି। ହେ, କି ଆଶ୍ଚର୍ଯ୍ୟ କଥା! ଏହାର କାରଣ ବି କ'ଣ? ସେମାନେ ଯାଇଥିଲେ ପ୍ରତିବାଦ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଯେହେତୁ ଯାଇଛନ୍ତି ପ୍ରତିବାଦ କରିବା ପାଇଁ, କ'ଣ ପ୍ରତିବାଦ କରିଥିଲେ? କ'ଣ ମୁଖ୍ୟମନ୍ତ୍ରୀଙ୍କର ଗାଦି ସାଙ୍ଗେ ସାଙ୍ଗେ ଓଲଟି ଯାଇଥାନ୍ତା? ମୁଖ୍ୟମନ୍ତ୍ରୀ କ'ଣ ଗାଦିଚ୍ୟୁତ ହେଇଯାଇଥାନ୍ତେ? ନା, ସରକାର ଭାଙ୍ଗି ଯାଇଥାନ୍ତା? କ'ଣ ପାଇଁ ଏତେ ଭୟ କରିବାର କ'ଣଟା ଅଛି? କିଛି ତ ଭୟ କରିବାର କିଛି ନାହିଁ, କାହିଁକି ଯେ କରୁଛନ୍ତି ମୁଁ ବି ନିଜେ ବିଶ୍ୱାସ କରିପାରୁନି। ସେଇଥିଲାଗି ମୁଁ ଆପଣଙ୍କୁ କହିଲି, ଇଏ ମନ ଭିତରେ କେଉଁଠି ନା କେଉଁଠି ଗୋଟା ଭୟ ସୃଷ୍ଟି କରୁଛି। କାହିଁକିନା ଆପଣଙ୍କର ଗୋଟେ କଥା ମନେ ଥିବ, ୱାନ୍ ମ୍ୟାନ୍ ଇଜ୍ ଏ ମେଜରିଟି, ମାନେ ଜଣେ ଲୋକର ସ୍ୱର ମଧ୍ୟ ଉଠିଲେ
ତାହା ସମଷ୍ଟିଗତ ସ୍ୱରଠୁ ମଧ୍ୟ ଅଧିକ ପ୍ରଭାବ ସୃଷ୍ଟି କରିପାରେ। ଏଇ ଭୟ କୌଣସି ନା କୌଣସି କ୍ଷେତ୍ରରେ ଶାସକ ଦଳ ଭିତରେ ପଶିଯାଇଛି। ନହେଲେ ସେମାନେ ଆପଣ ଦେଖନ୍ତୁ କେବଳ ବାରିପଦା ନୁହେଁ, ନରସିଂହପୁର, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବଲାଙ୍ଗୀର ଘଟଣା ନେଇକରି ଯେଉଁ ପ୍ରତିବାଦର ସ୍ୱର ବର୍ତ୍ତମାନ ଉଠିଛି ଏବଂ ସେଇଥିପାଇଁ ସେମାନେ ଭୟ କରୁଛନ୍ତି ଯେ ଆକୁ ଯଦି ଏଇଭଳି ଭାବରେ ଦମନ କରା ନଯାଏ ଏବେଠାରୁ ତାହେଲେ ଇଏ ଆଉ ଗୋଟେ ବିସ୍ଫୋରକ ପରିସ୍ଥିତି କୁଆଡ଼େ ସୃଷ୍ଟି କରିପାରେ। ସବୁ ପ୍ରକାର ଉଦ୍ୟମ କରାହଉଛି ଆକୁ ଚପେଇ ଦେବା, ଚପେଇବା ପାଇଁ ଭୟ, ଇଏ ବିଜେଡିର ଭୟ। ଇଏ ବଡ଼ କଥା କହିଛନ୍ତି ଶ୍ରୀକ୍ତ ସତପଥୀ, ଯେଉଁ କଥା କହୁଛନ୍ତି ହରପ୍ରିୟା ମ୍ୟାଡ଼ାମ, ଆଗକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ହେବ। ସାର୍ ବି ଯେଉଁ କଥା କହୁଥିଲେ ଶ୍ରୀକ୍ତ ସତପଥୀ, ରାଜ୍ୟର ବିଭିନ୍ନ ସ୍ଥାନରେ, ନିକଟରେ ଭବାନୀପାଟଣାରେ ବି ପ୍ରୋଟେଷ୍ଟ ବେଳକୁ ଏଭଳି କାଣ୍ଡ ଘଟାଇଥିଲେ ବିଜେଡି କର୍ମୀ। ଆଜି ନରସିଂହପୁରରେ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ବଡ଼ମା ନରସିଂହପୁର, ଏସବୁ ଘଟଣା ଆସୁଛି, ଆଗକୁ ନିର୍ବାଚନ ଆସୁଛି, ଆପଣଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ସେମାନେ ରକ୍ତମୁଖା ହେଉଛନ୍ତି ଏବଂ 21 ବର୍ଷ ଶାସନର ଇଏ କ୍ଷମତାର ଅହଙ୍କାର ଆଉ ମୋହ, ଇଏ ବି ଗୋଟେ ସାମ୍ନାକୁ ଆସୁଛି। ହରପ୍ରିୟା ମ୍ୟାଡ଼ାମ, ନବୀନ ବାବୁ ଏବେ ଡରିଲେଣି ବିରୋଧୀ ଦଳ, ତାଙ୍କର ଯୋଉ ତାଲିବାନ ଶାସନ ଚାଲିଛି ସାରା ଓଡ଼ିଶାରେ, ସେ ଏବେ ତାଲିବାନ ଶାସନ ଚଲେଇଛନ୍ତି। ଏବେ ଯାହା ବି ସେ କରୁଛନ୍ତି ବିଚଳିତ ହେଇକି କରୁଛନ୍ତି, ଡରିକି, ଆମମାନଙ୍କୁ ଡରିକି, ବିରୋଧୀ ଦଳକୁ ଡରିକି ଏସବୁ କାର୍ଯ୍ୟକଳାପ ତାଙ୍କର ଚାଲିଛି, ସବୁ ତାଲିବାନୀ ଶାସନ ଚଲେଇଛନ୍ତି। ତାଙ୍କର ଯୋଉ ନିଜ ସହଯୋଗୀ ବର୍ତ୍ତମାନ ଯୋଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଯୋଉ କୁକର୍ମ କରିଛନ୍ତି, ସେ କୁକର୍ମକୁ ଲୁଚେଇବାକୁ ଯାଇକି ଆଜି ତାର ପରିଣାମ ଏସବୁ ହେଇଛି। କାହାକୁ ମାଡ଼, କାହାକୁ ରାସ୍ତାରେ ଚଲେଇବା, କାହାକୁ ରକ୍ତମୁଖା କରିକି ହସ୍ପିଟାଲାଇଜ୍ଡ କରେଇବା, ଇଏ ସବୁ ଡରିକି ନବୀନ ବାବୁଙ୍କର ଗୁଣ୍ଡାମାନେ କରୁଛନ୍ତି। ନବୀନ ବାବୁ ଜାଣିସାରିଲେଣି ତାଙ୍କର ଶେଷ ସମୟ ଆସିସାରିଲାଣି, ତାଙ୍କର ଇଏ ଯୋଉ ତ୍ରୁଟି ଯାହା ବି ସବୁ କରୁଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ସେମାନେ ଏତେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଯେ ସେମାନେ ବର୍ତ୍ତମାନ ଡରିବାକୁ ବାଧ୍ୟ ହେଲେଣି, ଯେଉଁଥିପାଇଁ କି ଆମମାନଙ୍କ ମୁହଁକୁ ସେମାନେ ବନ୍ଦ କରୁଛନ୍ତି, ରାସ୍ତାରୁ ଅଟକଉଛନ୍ତି, ବାଡ଼ାପିଟା କରୁଛନ୍ତି ତାଙ୍କ ଗୁଣ୍ଡାମାନଙ୍କୁ। ସବୁଠୁ ତ ଆଶ୍ଚର୍ଯ୍ୟ କଥା ଦୁର୍ଗାଶିଷ ଭାଇ ମୋତେ ଲାଗୁଛି, ଏ ପୋଲିସ ମାନଙ୍କ ଉପସ୍ଥିତିରେ କେମିତି ମାଡ଼ ହଉଛି, ଆଉ ଏପର୍ଯ୍ୟନ୍ତ ସେ ପୋଲିସ ମାନେ କେମିତି ଡ୍ୟୁଟିରେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କାହିଁ କରାଯାଇନି? ଯଦି ପୋଲିସର ଉପସ୍ଥିତିରେ ପିଲାମାନଙ୍କୁ ମାଡ଼ ହେଇଛି, ସେମାନେ ହସ୍ପିଟାଲରେ ଅଛନ୍ତି, ପୋଲିସ ମାନେ ମୋତେ ଚଲେଇ ଚଲେଇକା 4 କିଲୋମିଟର୍ସ ନଉଛନ୍ତି, ତାକୁ ମୁଁ ଲାଇଭ୍ କରୁଛି, ଅନ୍ୟମାନେ ତାଙ୍କର ଇଞ୍ଜୁରୀ ହେଇକି ହସ୍ପିଟାଲରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ପୋଲିସ ମାନେ କ'ଣ, ଯେତେବେଳେ ମୋତେ ସେମାନେ ଚଲେଇ ଚଲେଇ ନଉଥିଲେ, ମୁଁ ସେ ପୋଲିସକୁ କ୍ୱେଶ୍ଚନ୍ କରୁଥିଲି, ଯେତେବେଳେ ସେମାନେ ବି ମୋତେ କହୁଥିଲେ ସେମାନଙ୍କର ମୁହଁରେ, ଆଚ୍ଛା ନବୀନ ପଳେଇ ଯାଉ, ତାପରେ ଆପଣମାନଙ୍କୁ ଆମେ ଛାଡ଼ିଦେବୁ। ମାନେ ସେମାନେ ବି ନିଜେ କୋଉଠି ନା କୋଉଠି ଡରିକିନା ଅଛନ୍ତି, ଆଉ ତାଙ୍କ ଉପରେ କାହିଁକି, ଯଦି ନବୀନ ସରକାର ସ୍ୱଚ୍ଛ ଶାସନ ଚଲେଇଛନ୍ତି, ଏପର୍ଯ୍ୟନ୍ତ ସେ ପୋଲିସ ମାନେ କେମିତି ସୁରକ୍ଷିତ ଅଛନ୍ତି? ନବୀନ ବାବୁ ବହୁତ ବଡ ଭୁଲ କରୁଛନ୍ତି, ତାଙ୍କର କେତେ ସେ ଭୁଲ କରି କରିକିନା ଯିବେ, ଅଣ୍ଟିରେ ପୁରେଇଛନ୍ତି ନିଆଁକୁ ବର୍ତ୍ତମାନ। ମାନି ଯାଆନ୍ତୁ ନବୀନ ବାବୁ କି ଆପଣଙ୍କର ସହଯୋଗୀ ଦିବ୍ୟଶଙ୍କର ମିଶ୍ର କୁକର୍ମ କରିଛନ୍ତି, ଅପରାଧ କରିଛନ୍ତି, ତାଙ୍କୁ ଯେତେ ଆପଣ ଅଣ୍ଟିରେ ପୁରେଇକି ରଖିବେ, ସେ ନିଆଁରେ ଆପଣ ବି ଜଳିଯିବେ ନବୀନ ବାବୁ। ଓକେ ଓକେ ଓକେ, ଯେଉଁ କଥା ମ୍ୟାଡ଼ାମ କହୁଛନ୍ତି, ମ୍ୟାଡ଼ାମଙ୍କୁ ଆଜି 4 କିଲୋମିଟର ଚଲେଇ ଚଲେଇ ନେଲେ ପୋଲିସ, ସେ ଯାଉଥିଲେ ବାରିପଦା ଏବଂ ତାଙ୍କୁ ଅଟକେଇଲେ, ତାଙ୍କ ଗାଡ଼ିକୁ ଚଲେଇ ଚଲେଇ ନେଲେ। ଏବଂ ଆସିବି, ଶ୍ରୀକ୍ତ ବୁଧାନ ମୁର୍ମୁ ଅଛନ୍ତି, ଶ୍ରୀକ୍ତ ବୁଧାନ ମୁର୍ମୁ, ଏଇ ଯେଉଁ ଘଟଣା ଘଟୁଛି ମୟୂରଭଞ୍ଜରେ ବାରିପଦାରେ, ବିଜେପିର ଗଡ଼ କୁହାଯାଉଛି, ବିଜେପି ଭଲ ରେଜଲ୍ଟ କରିଛି, ଜିଲ୍ଲା ପରିଷଦ କୁହନ୍ତୁ, ବିଧାନସଭା କୁହନ୍ତୁ, ଏସବୁଥିରେ ଭଲ ରେଜଲ୍ଟ କରିଛି, ଏବଂ ଏକୁ ଭାଙ୍ଗିବା ପାଇଁ ଏବଂ ଆପଣମାନଙ୍କ ଉପରେ ଡର ଭୟ ସୃଷ୍ଟି କରିବା ପାଇଁ ଇଏ ପ୍ରୟାସ ଠିକ? ଆମେ ବି ସେଇଟା ସନ୍ଦେହ କରୁଛୁ, କାରଣ ଯେତିକି ମାତ୍ରାରେ ସେମାନେ ପ୍ରୋଟେକ୍ସନ୍ ଦେଇଥିଲେ, 7 ପ୍ଲାଟୁନ୍ ଫୋର୍ସ ମଗେଇଥିଲେ, ଯେତେ ଦୂରରୁ ଯେତେ ବ୍ୟାରିକେଡ଼୍ ଗୁଡ଼ାକ କରିଥିଲେ, ଏବଂ 2-3 ଦିନ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ଏହି ବିଷୟବସ୍ତୁ ନେଇକି ଆମେ ସବୁ ଟିକିଏ ପ୍ରତିବାଦ କରିବା, କାରଣ ଆମର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ଆମେ ଟିକିଏ ଡିମାଣ୍ଡ ରଖିଥିଲୁ, ଏବଂ ଅତୀତରେ ଆମେ ଯେଉଁ 47 ଜିଲ୍ଲା ପରିଷଦ ଏବଂ 6 MLA, ଜଣେ MP ବା ପରେ ପରେ ସେ ମନ୍ତ୍ରୀ ପଦକୁ ବି ଚାଲିଗଲେଣି, ଆମେ ଯେଉଁ ଗଢ଼ ବୋଲି ଭାବୁଛନ୍ତି ଏହାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ବା ତାଙ୍କ ଭିତରେ ଭୟ ପଶିଯାଇଛି, ବା କିଛି ଗୁଣ୍ଡାରାଜ ଶାସନ କରିକି ଆମକୁ ଦମନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ସେମାନେ ବିଫଳ ହେବେ, ଏଇଟା ସୁନିଶ୍ଚିତ। ଓକେ, ଗୁଣ୍ଡାରାଜ ଚାଲିଛି, ବିଫଳ ହେବେ। ଶିବାଜୀ ମୌଳିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଶିବାଜୀ ବାବୁ, ଇଏ ଗୁଣ୍ଡାଗର୍ଦ୍ଦି, ଇଏ ଗଣତନ୍ତ୍ରରେ ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଇଏ ହୀନ ପ୍ରୟାସ, ଶିବାଜୀ ବାବୁ? କଥା ହଉଛି ବର୍ତ୍ତମାନ ଯେ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ନବୀନ ବାବୁ ଯେଉଁଭଳି ପ୍ରୟାସ କରୁଛନ୍ତି, ଆଜି ତାର ପ୍ରମାଣ ଭଲ କରି ମୟୂରଭଞ୍ଜବାସୀ ଦେଖେଇଦେଲେ ଯେ କାର୍ଡ ବାଣ୍ଟିବା ନାଁରେ ଆସି ଏଠି ଗୁଣ୍ଡାଗର୍ଦ୍ଦି କରିବା, ଏଟା ଆଉ ଏଇ ମୟୂରଭଞ୍ଜ ଜିଲ୍ଲାରେ ଚଳିବ ନାହିଁ।
କାରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେ ଭଲ ଭାବେ ତାକୁ ଜବାବ ଦେବ ଏବଂ ଦେଇଛି ମଧ୍ୟ ଆଗାମୀ ଦିନରେ ପ୍ରବଳ ଭାବେ ସେ ଦେବ ତାର ଏଇଟା ସିଏ ନିଜର ବ୍ୟକ୍ତିଗତ ଭାବେ ସେ ଚିନ୍ତା କରିବା ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ ଆସିଛି ନା ଲୋକକୁ ବାଡ଼େଇବାକୁ ଆସିଛି ଏ ନିଜେ ଜାଣିବା ଦରକାର ତେଣୁ ଏଇ ତାଲିବାନୀ ଶାସନ ଭଳି ଏଠି ମୟୂରଭଞ୍ଜରେ ତାଲିବାନ ଶାସନ କରିବାଟା ଏଠି ଚଳିବ ନାହିଁ ଆପଣଙ୍କର ଆଗକୁ ବି ଜୋରଦାର ପ୍ରତିବାଦ ରହିବ ପ୍ରବଳ ଭାବେ ରହିବ ଜୋରଦାର ନୁହେଁ ପ୍ରବଳ ଭାବେ ରହିବ ଯୋଉଟା କି ସେ ନିଜେ ଚିନ୍ତା କରିବେ ଯେ ଗଣତନ୍ତ୍ରରେ ପ୍ରତିବାଦ କିଭଳି ଭାବରେ କରାଯାଏ ଗଣତନ୍ତ୍ର ଭାବେ ଆମେ କରିବୁ ଆମେ ଅନ୍ୟାୟ ଭାବେ କରିବୁନି ଆଉ ତାଙ୍କର ଶାସନ ସମୟ ସୀମା ସରି ଆସିଲାଣି ବୋଲି ହିଁ ସେ ଏଇଭଳି ଉତ୍ପାତ ହେଉଛନ୍ତି ଓକେ ଇଏ ଇଏ ଏକୋଇଶ ବର୍ଷ ଶାସନର ଇଏ ଅହଂ ଇଏ ଇଏ ତାଙ୍କର ଓଭର କନଫିଡେଣ୍ଟ ଏବଂ ଗଣତନ୍ତ୍ରକୁ ଚାପି ଦେବା ପାଇଁ ଇଏ ପ୍ରୟାସ ଏକୋଇଶ ବର୍ଷ ଶାସନର ଇଏ ରେଜଲ୍ଟ ସେ ଭୟରେ ଭୟରେ ଇଏ ହେଉଛି ତାଙ୍କର ଭୟ ବର୍ତ୍ତମାନ ତାଙ୍କର ପ୍ରବଳ ଭୟ ହେଲାଣି କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ପଇସା ବାଣ୍ଟିବା ନିର୍ବାଚନରେ ଲଢ଼ିବା ଏଇ ଯୋଉ ଯୋଜନା ତାଙ୍କର ପଣ୍ଡ ହେଇଗଲାଣି ଓକେ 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 ସିକ୍ତ ରାଜାମ ସତ୍ପଥୀ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ମ୍ୟୁନିସିପାଲିଟି ନିର୍ବାଚନ ବି ଆସୁଛି ଗତଥର 2017 ପଞ୍ଚାୟତ ନିର୍ବାଚନରେ ଅନେକ ହିଂସାକାଣ୍ଡର ନଜର ସାମ୍ନାକୁ ଆସିଥିଲା ଏଥର ଲଢ଼େଇ 24 ପୂର୍ବରୁ ସେମିଫାଇନାଲ ଭଳି ଏକ ଲଢ଼େଇ ଏଠି ଏ ହିଂସାକାଣ୍ଡ ଆହୁରି ବଢ଼ିବ ଯେଉଁଟାକି ଗଣତନ୍ତ୍ର ପ୍ରତି ବିଲକୁଲ ବି ଶୁଭଙ୍କର ନୁହଁ ହେ ଦେଖନ୍ତୁ ଗଣତନ୍ତ୍ର ପ୍ରତି ତ ନିଶ୍ଚିତ ଭାବରେ ଶୁଭଙ୍କର ନୁହଁ କିନ୍ତୁ କଥା ହେଉଛି କଥା ବୁଝୁଛି କିଏ ଆଜ୍ଞା ପଞ୍ଚାୟତ ନିର୍ବାଚନ ବେଳେ ଅତୀତରେ ମଧ୍ୟ ଆମେ ଦେଖିଛେ ପଞ୍ଚାୟତ ନିର୍ବାଚନ ବହୁତ ଭାୟୋଲେନ୍ସ ହେଇଛି ଆଜ୍ଞା ବହୁତ ହିଂସାକାଣ୍ଡ ହେଇଛି ଏବଂ ପୋଲିସ ଅନେକ ଘଟଣାକୁ ସବୁ ଚପେଇ ଦେଇଛି ମଧ୍ୟ କିନ୍ତୁ ମୁଁ ଯେଉଁ ଆପଣ କହୁଥିଲେ ମୁଁ ଦୀର୍ଘ ବର୍ଷ ଧରିକି ଦେଖିଛି କଂଗ୍ରେସ ବେଳେ ମଧ୍ୟ କଂଗ୍ରେସ ଶାସନ ବେଳେ ମଧ୍ୟ ମୁଁ ଦେଖିଛି ପଞ୍ଚାୟତ ନିର୍ବାଚନ ହୁଏ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ଦେଖିଛି ପଞ୍ଚାୟତ ନିର୍ବାଚନ ବିଜୁ ପଟ୍ଟନାୟକ ତ ପ୍ରଚାର କରିବାକୁ ଗଲେନି ମୋତେ କହିଲେ ପଞ୍ଚାୟତ ନିର୍ବାଚନ ହେବ ମୁଁ ପ୍ରଚାର କ'ଣ କରିବି ଲୋକେ ଯାହା ଠିକ୍ ଭାବୁଛନ୍ତି ସେୟା ଭୋଟ୍ ଦିଅନ୍ତୁ ମାନେ କଂଗ୍ରେସ ସମୟରେ ମଧ୍ୟ ମୁଁ ଦେଖିଛି ସେତେବେଳେ ଏତେ ଅପର୍ଯ୍ୟାପ୍ତ ଟଙ୍କା ବି ଖର୍ଚ୍ଚ ହେଉନଥିଲା ଆଉ ଏତେ ଗୁଣ୍ଡାଗର୍ଦ୍ଦି ହେଉନଥିଲା ମୁଁ କହୁନି ଯେ ମୋଟେ ହେଉନଥିଲା କିନ୍ତୁ ଏତେ ଗୁଣ୍ଡାଗର୍ଦ୍ଦି କେଉଁଠି ହେଉନଥିଲା ଏବେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଆସିଗଲେ ଯେମିତି ଗୋଟେ ହିଂସାର ବାତାବରଣ ଚାରିଆଡ଼େ ଟଙ୍କା ଯେମିତି ଉଡ଼ୁଛି ଚାରିଆଡ଼େ ଆପଣ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ସବୁ ପ୍ରାର୍ଥୀମାନେ ଖର୍ଚ୍ଚ କରୁଛନ୍ତି ଏବଂ ଯେତେବେଳେ ଏତେ ଟଙ୍କାର ପ୍ରାଦୁର୍ଭାବ ବଢ଼ିଯାଉଛି ନିର୍ବାଚନରେ ହିଂସା ହେବା ହିଁ ସ୍ୱାଭାବିକ ସେଇଥିଲାଗି ହିଂସାକାଣ୍ଡ ବହୁତ ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ହେବ ମୋତେ ତ ଲାଗୁଛି ବିରୋଧୀ ଦଳ ଯେତିକି ସକ୍ରିୟ ଧୀରେ ଧୀରେ ହେଉଛନ୍ତି ଯାହା ଯାହା ଏ ଆପଣଙ୍କର ଏଇ ଘଟଣାରୁ ଜଣାପଡ଼ୁଛି ଚାରିଆଡ଼େ ଯେହେତୁ ପ୍ରତିବାଦର ସ୍ୱର ଉଠିଛି ଗୋଟିଏ ଘଟଣାକୁ କେନ୍ଦ୍ର କରିକିରି ବଲାଙ୍ଗୀରର ଘଟଣାକୁ କେନ୍ଦ୍ର କରି ତେଣୁ ମୁଁ ତ ଭାବୁଛି ପଞ୍ଚାୟତ ନିର୍ବାଚନରେ ସେମିତି ପ୍ରତିବାଦର ସ୍ୱର ଉଠିବ ପ୍ରତିବାଦର ସ୍ୱର ଉଠିଲେ ବିଜେପି ବିଜେଡ଼ି କର୍ମୀମାନେ ଏବେ ତ ଗୋଇଠା ମାରୁଛନ୍ତି ସେତେବେଳେ ଆହୁରି ମଧ୍ୟ ଗୋଇଠା ମାରିବେ ତେଣୁ ପୋଲିସ ମଧ୍ୟ ତାଙ୍କ ସହିତ ଜୁଟିକିରି ପିଟାପିଟି କରିବେ ମୋତେ ଆଶଙ୍କା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ଭଗବାନ କରନ୍ତୁ ନ ହଉ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇଯାଉ କିନ୍ତୁ ଯାହା ଜଣାପଡ଼ୁଛି ଇଏ ଯଦି ଏମିତି ଚାଲିଲା ତାହେଲେ ପଞ୍ଚାୟତ ନିର୍ବାଚନ ତ ଆହୁରି ହିଂସାତ୍ମକ ହେଇପଡ଼ିବ ଓକେ ଆହୁରି ହିଂସାତ୍ମକ ହେଇପଡ଼ିବ ହରପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଏ ହିଂସାର ଯେଉଁ ଲଢ଼େଇ ଆଗକୁ ଆସୁଛି ତାକୁ ମୁକାବିଲା କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି ଯେ କେମିତି ମୁକାବିଲା କରିବେ ଆମେମାନେ ପ୍ରସ୍ତୁତ ଅଛୁ ବୋଲି ନବୀନ ବାବୁଙ୍କର ଏତେ ଭୟ 20-21 ବର୍ଷ ଶାସନ କରିସାରିଲା ପରେ ଏତେ ଭୟ ଯଦି ଗୋଟେ ଗୋଟେ କାର୍ଯ୍ୟକର୍ତ୍ତାଙ୍କୁ ତାହେଲେ ଆପଣମାନେ ଭାବନ୍ତୁ ଆଉ ସାରା ଓଡ଼ିଶାବାସୀ ଏ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଜବାବ ଦେବେ ସେମାନେ କେତେ ହିଂସା କରିଶିଖିଛନ୍ତି ଆଉ ତାଙ୍କ ହିଂସାକୁ ଆମେ କେମିତି ବିରୋଧ କରିବୁ ସେଇଟା ବି ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାବାସୀ ଦେଖିବେ ଆଉ ତାର ରେଜଲ୍ଟ ପଞ୍ଚାୟତ ନିର୍ବାଚନ ଦେବ ବୁଧନ ବାବୁ ଆପଣଙ୍କର ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ ଏଇ ଯେଉଁ ଆକ୍ରମଣ ହେଇଛି ଆପଣଙ୍କ କର୍ମୀମାନଙ୍କ ଉପରେ ଆପଣଙ୍କର ଆଭିମୁଖ୍ୟ କ'ଣ ଆପଣଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ଦେଖନ୍ତୁ ଏଇଟା ଯେଉଁ କଥା ଅଛି ମରଣ କାଳେ ବିପରୀତ ବୁଦ୍ଧି ସେଇ ଟାଇପ୍ର ବିଜେଡ଼ି ସରକାର ଯେଉଁ ଡାଉନଫଲ୍ ହେଉଛି ଏହି ସମୟରେ ସେମାନେ ମଦ ଏବଂ ଟଙ୍କାର ପ୍ରଶ୍ନ ନେଇକି ଯେ ଭୁଲ ବା ଯେତେ ଗୁଣ୍ଡାରାଜ କରୁଛନ୍ତି ତା ସୁନିଶ୍ଚିତ ତାଙ୍କର ପତନର ଲକ୍ଷଣ ଦେଖାଉଛି ଏବଂ ଯେଉଁ କାଣ୍ଡ ଗୁଡ଼ାକ ସେମାନେ କହିଛନ୍ତି ଆମେ ତାପରେ ତା ପାଇଁ ଆଜି ଥାନାକୁ ଯାଇଥିଲୁ ଆମେ କିଛି ତାଙ୍କୁ ସମୟ ସୀମା ନେଇଛୁ 48 ଘଣ୍ଟାର ଏହା ଭିତରେ ଯେଉଁ ମାନେ ଗୁଣ୍ଡାରାଜ କରିଛନ୍ତି ଯେଉଁ ଭିଜୁଆଲ୍ କ୍ଲିପ୍ରୁ ଯେଉଁ ଦୋଷୀମାନେ ଧରା ପଡ଼ିଛନ୍ତି ତାଙ୍କୁ ଆରେଷ୍ଟ ନକଲେ
ନିକଟ ଭବିଷ୍ୟତରେ ଆମେ ରାଜ୍ୟ ରାଜଥାକୁ ଓହ୍ଲାଇବୁ, ଆବଶ୍ୟକ ହେଲେ ମୟୂରଭଞ୍ଜ ଟୋଟାଲ ଜିଲ୍ଲାଟାକୁ ବନ୍ଦ କରିବୁ ଏବଂ ଭବିଷ୍ୟତ ଆଗାମୀ ଇଲେକ୍ସନରେ ଆମେ ଆହୁରି ଦେଖାଇଦେବୁ ଯେ ମୟୂରଭଞ୍ଜ ଅଲରେଡ଼ି ବିଜେଡ଼ି ସରକାରକୁ ବିଟ୍ରେ କରିକି ବିଜେପିକୁ ଆଗକୁ ନେବ ବୋଲି ସେମାନେ ପ୍ରତିଜ୍ଞାବଦ୍ଧ ବୋଲିକି ପ୍ରମାଣ କରି ଦେଖାଇବୁ। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମ ସହିତ ଥିଲେ ବିଜେପି ବିଧାୟକ ଶ୍ରୀଯୁକ୍ତ ବୁଧାନ ମୁର୍ମୁ, ଆମ ସହିତ ଥିଲେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମ୍ୟାଡ଼ାମ ହରପ୍ରିୟା ସାହୁ, ଏବଂ ଆମ ସହିତ ଥିଲେ ଜେଏମ୍ଏମ୍ ରାଜ୍ୟ ମୁଖପାତ୍ର ଶିବାଜୀ ମୌଲିକ। ଆମେ ଯେଉଁ ଡିସ୍କସନ୍ କରୁଥିଲୁ ଯେ ପ୍ରତିବାଦକୁ ନା ଗଣତନ୍ତ୍ରରେ ଯେ ବିରୋଧ କରିବ, ଯେ ପ୍ରତିବାଦର ସ୍ୱର ଉଠାଇବ, ତାକୁ ଚାପି ଦେବା ପାଇଁ ମାଡ଼ ମାରିବେ, ଗୋଇଠା ମାରିବେ, ପୁଲିସ ଲଗେଇକି ଗୁଣ୍ଡାଗର୍ଦି କରିବେ, ଆଉ ଇଏ ହେଉଛି 21 ବର୍ଷ ଶାସନରେ ଇଏ ହେଉଛି ସ୍ୱେଚ୍ଛାଚାରିତା, ଇଏ ଏକ ଛତ୍ରବାଦ, ଯେଉଁଟା ଗଣତନ୍ତ୍ର ନୁହଁ, ଯେଉଁଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଇଏ ହିଂସା ଆଉ ଅଧିକ ନ ବଢ଼ୁ, ଯେଉଁଟାକି ଗଣତନ୍ତ୍ର ପାଇଁ ବିଲକୁଲ ବି ଶୁଭଙ୍କର ନୁହଁ, ଆମେ ଏହା ଏକ୍ସପେକ୍ଟ କରିବା। ସମୟ ଶେଷ ହୋଇଛି, ରୋକ୍ ଟୁ କେଇଟ୍ ରଖୁଛି। ଜୟ ଜଗନ୍ନାଥ।